ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡେଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସୂଚନାରେ କୁହାଯାଇଛି। ଗୋବିନ୍ଦର ପରକ୍ରିୟା ସମ୍ପର୍କ ନେଇ ଜାଣିଥିଲେ ମମିତା। ଏହାକୁ ପ୍ରଘଟ କରିବା ନେଇ ମମିତା ତାଙ୍କୁ ଧମକ ଦେଇଥିଲେ। ଏହି ଘଟଣାକୁ ନେଇ ମମିତାଙ୍କୁ ହତ୍ୟା କରିବ ବୋଲି ଗୋବିନ୍ଦ ଯୋଜନା କରିଥିଲା। ହତ୍ୟା ପରେ ପୂର୍ବରୁ ପ୍ରସ୍ତୁତ କରିଥିବା ଗାତରେ ପକାଇ ପୋଡ଼ି ଦେଇଥିଲା। ଘଟଣା ପରଦିନ ସକାଳେ ଉକ୍ତ ଗାତଟିକୁ ଗୋବିନ୍ଦ ପୋତି ଦେଇଥିଲା। ଘଟଣାରେ ଆଉ କାହାରି ସମ୍ପୃକ୍ତି ଅଛି କି ନାହିଁ, ତଦନ୍ତ କରାଯାଉଛି। ଶୀଘ୍ର ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ ବୋଲି ଡିଆଇଜି କହିଛନ୍ତି। ଗ୍ୟାଙ୍ଗଷ୍ଟାର ଶେଖ୍ ହାଇଦର ଏନକାଉଣ୍ଟର ମାମଲା, ସିମୁଳିଆ ଥାନାରେ ପୋଲିସ ବିରୋଧରେ ଏତଲା ଦେଲେ ପତ୍ନୀ। ପୋଲିସ ବିରୋଧରେ ହତ୍ୟା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଗ୍ୟାଙ୍ଗଷ୍ଟାର ହାଇଦରର ପତ୍ନୀ ହସିନା ବିବି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ସେ ଏତଲା ଦେଇଛନ୍ତି। କଟକ ଡିସିପି, ପୋଲିସ ଅଧିକାରୀ ତାପସ ପ୍ରଧାନ, ଗଙ୍ଗାଧର ସାସେନି, ବିରଞ୍ଚି ନାରାୟଣ ପତି, ଏପରି 17 ଜଣଙ୍କ ନାଁରେ ସେ ଲିଖିତ ଅଭିଯୋଗ କରିଛନ୍ତି। ହସିନା ବିବି କହିଛନ୍ତି ଯେ ତାଙ୍କ ସ୍ୱାମୀ ହାଇଦରକୁ ଗୁଳି କରି ହତ୍ୟା କରିଛି ପୋଲିସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ନବୀନ ନିବାସ ଆଗରେ ଯୁବ କଂଗ୍ରେସ ପକ୍ଷରୁ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ଆଶଙ୍କାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରିବା ଦାବିରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଆଗରେ କଳା ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ବିସ୍ଫୋରଣ, ଚାଲିଗଲା ଛାତ୍ରଙ୍କ ଜୀବନ। ଚାଲିଥିଲା ଅନଲାଇନ୍ କ୍ଲାସ୍। ଲଗାତାର କ୍ଲାସ୍ ଯୋଗୁଁ ମୋବାଇଲରୁ ଚାର୍ଜ ସରିଯାଇଥିଲା। ହେଲେ ଅନ୍ୟ କ୍ଲାସ୍ ଥିବାରୁ ମୋବାଇଲକୁ ଚାର୍ଜରେ ବସାଇ ଛାତ୍ର ଜଣକ କରୁଥିଲେ କ୍ଲାସ୍। ଏହି ସମୟରେ ଅଚାନକ ଫାଟିଥିଲା ମୋବାଇଲ। ଏହି ନିଆଁ ଛାତ୍ର ଜଣକ ପୋଷାକରେ ଲାଗିଯାଇଥିବାରୁ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ଛାତ୍ରଙ୍କୁ ମୃତ ଘୋଷଣା କରିଛନ୍ତି। ନୟାଗଡ଼ରେ ଅଭାବନୀୟ ଘଟଣା। ଆରପିଏଫ୍ କର୍ମଚାରୀଙ୍କୁ ହତ୍ୟା କରି ଫ୍ୟାନରେ ଝୁଲାଇ ଦେଲେ ଦୁର୍ବୃତ୍ତ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଆରପିଏଫ୍ କର୍ମଚାରୀଙ୍କ ପରିବାର ଲୋକ। ମୃତକ ହେଲେ ଆଲୋକ କୁମାର ସାହୁ। ଛତିଶଗଡ଼ ରାୟପୁର ମହାସମୁଣ୍ଡ ଜିଲ୍ଲା ରେଲୱେ ଷ୍ଟେସନରେ କାର୍ଯ୍ୟରତ ଥିଲେ ଆଲୋକ। ଆଲୋକଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ହରିହରପୁର ଗାଁରେ ବୋଲି ଜଣାପଡ଼ିଛି। ଡ୍ରଗ୍ସ କାରବାରକୁ ନେଇ ଜଘନ୍ୟ ହତ୍ୟା, ଖଣ୍ଡ ଖଣ୍ଡ କରି କାଟି ବସ୍ତାରେ ଫିଙ୍ଗିଦେଲେ। ଜଗତସିଂହପୁର ମାହାଙ୍ଗା କେନାଲ କଡ଼ରୁ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ମିଳିଥିବା ଖଣ୍ଡ ବିଖଣ୍ଡିତ ମୃତଦେହଟି ନିଖୋଜ ବଡ଼ବାଗ ଗାଁର ରାମ ସାହୁଙ୍କର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ବାଇକ୍ ସହ ଚପଲ ମଧ୍ୟ ଜବତ କରିଛି ପୋଲିସ। ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ କେଶବ ବେହେରା, ସ୍ତ୍ରୀ ରୀନା ବେହେରା ଓ ପରଶୁରାମ ବେହେରା। ଯାଜପୁରରେ ମଉଳୁଛି ପଦ୍ମ, ଦଳ ଛାଡ଼ିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ସହ ତିନି ନେତା। ରାଜ୍ୟ ବିଜେପିକୁ ବଡ଼ ଧକ୍କା। ବିଜେପି ଛାଡ଼ିଲେ ବରିଷ୍ଠ ନେତା ବିଶ୍ୱରଞ୍ଜନ ମଲ୍ଲିକ। ସେ ଅନେକ ଦିନ ଧରି ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ। ବିଶ୍ୱରଞ୍ଜନ ତାଙ୍କ ଇସ୍ତଫା ପତ୍ର ବିଜେପି ରାଜ୍ୟ ସଭାପତିଙ୍କ ନିକଟକୁ ପଠାଇଛନ୍ତି। ବିଶ୍ୱରଞ୍ଜନଙ୍କ ସହ ଆଉ ତିନି ନେତା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆର୍ଥିକ ସହାୟତା ଘୋଷଣା। ହେକ୍ଟର ପିଛା ମିଳିବ 50,000 ଟଙ୍କା। ରାଜଧାନୀ ଦିଲ୍ଲୀରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହୋଇଯାଇଛି, ସେହି ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। Central Board of Secondary Education board ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଦିଲ୍ଲୀ ଏନ୍ସିଆରରେ ପୁଣି ଖରାପ ହେଲା ବାୟୁ ଗୁଣବତ୍ତା। ବର୍ଷା ଥମିବାର 24 ଘଣ୍ଟା ବିତିନି, ପୁଣି ପ୍ରଦୂଷିତ ହେଲାଣି ରାଜଧାନୀ ଦିଲ୍ଲୀ। ପାଳକୁଟା ଜଳିବାର ବାସ୍ନା ପବନରେ ବହିବା ସହ ଧୂଳି ମଧ୍ୟ ଭରିବାରେ ଲାଗିଲାଣି। ଫଳରେ ରାଜଧାନୀରେ ନିଶ୍ୱାସ ନେବା ଏବେ କଷ୍ଟକର ହୋଇଯାଇଛି। 16ଟି ସହରର ଏକ୍ୟୁଆଇ ଚଳନୀୟ ଥିବାବେଳେ 18ଟି ସ୍ଥାନରେ ପ୍ରଦୂଷଣ ସ୍ତର ଖରାପ ଅଛି। ଏଥିରେ ଗୋଟିଏ ସହରର ପରିସ୍ଥିତି ଜଟିଳ ହୋଇପଡ଼ିଛି। ଖରାପ ସମୟରେ ଭାରତ ଆମକୁ ସମର୍ଥନ କରିଥିଲା। ଆମେ ଚାହୁଁନୁ ହିନ୍ଦୁମାନଙ୍କ କୌଣସି କ୍ଷତି ହେଉ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ନିକଟରେ ଦେଶରେ ସଂଖ୍ୟାଲଘୁଙ୍କ ପ୍ରତି ହେଉଥିବା ହିଂସା ସମ୍ପର୍କରେ ଏକ ବିବୃତି ଜାରି କରିଛନ୍ତି। ଏଭଳି ଘଟଣାରେ ଅପରାଧୀମାନେ ଶୀଘ୍ର ଧରାଯିବେ ବୋଲି ଶେଖ ହସିନା କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ, ଆମେ କେବେ ଚାହୁଁନାହୁଁ ଯେ ଏପରି ଘଟଣା ଘଟିବ, ଯାହା ଆମ ଦେଶର ହିନ୍ଦୁମାନଙ୍କୁ କ୍ଷତି ପହଞ୍ଚିବ। ବ୍ରିଟେନରେ ଭୟ ବଢ଼ାଇଲା ନୂଆ ଭ୍ୟାରିଆଣ୍ଟ। ଦିନକରେ ଆଖି ବୁଜିଲେ 223 କୋଭିଡ ଆକ୍ରାନ୍ତ। ଗୋଟିଏ ପଟେ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ କୋଭିଡ ସଂକ୍ରମଣ କମୁଥିବା ବେଳେ ଏବେ ବ୍ରିଟେନରେ କୋଭିଡ ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟା ଭିତରେ ସେଠାରେ 223 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। ଟି-20 ବିଶ୍ୱକପ୍ ପରେ ବଡ଼ ଘୋଷଣା କରିବ ବିସିସିଆଇ। ଭାରତର ପରବର୍ତ୍ତୀ କ୍ୟାପ୍ଟେନ୍ କିଏ ହେବେ, ସେ ନେଇ ବିସିସିଆଇ ଏଯାଏ ଘୋଷଣା କରିନାହିଁ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ, ଜାତୀୟ ସୀମିତ ଓଭର କ୍ରିକେଟ ଦଳର ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ ପରେ ପରବର୍ତ୍ତୀ ଟି-20 କ୍ୟାପ୍ଟେନ୍ କରାଯିବ। ଗତ ମାସରେ କୋହଲି ଘୋଷଣା କରିଥିଲେ ଯେ, ଆଗାମୀ ଟି-20 ବିଶ୍ୱକପ୍ ପରେ ସେ ଟି-20 ଆନ୍ତର୍ଜାତୀୟ ଫର୍ମାଟ୍ କ୍ୟାପ୍ଟେନ୍ ପଦରୁ ହଟିଯିବେ।